ନମସ୍କାର ବନ୍ଧୁଗଣ। ନାରୀ ଶକ୍ତିକୁ ସର୍ବୋପରି ମାନି ନିଆଯାଇଛି। କେବଳ ସେତିକି ନୁହେଁ, ନାରୀର ଚରିତ୍ରରେ ଏତେ ବଳ ଥାଏ ଯେ ତା ଆଗରେ ଦେବତାମାନେ ମଧ୍ୟ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଯାଆନ୍ତି। ବନ୍ଧୁଗଣ, ଆମ ଶାସ୍ତ୍ରରେ ଆପଣଙ୍କୁ ଏପରି ଅନେକ ନାରୀଙ୍କ ଉଲ୍ଲେଖ ମିଳିଯିବ, ଯେଉଁମାନେ ନିଜ ନାରୀ ଶକ୍ତିର ପରିଚୟ ଦେଇ କେବଳ ରାକ୍ଷସ ନୁହେଁ, ବରଂ ଦେବତାମାନଙ୍କୁ ମଧ୍ୟ ହାର ମାନିବାକୁ ବାଧ୍ୟ କରିଛନ୍ତି। ଆଉ ସେମାନଙ୍କ ମଧ୍ୟରେ ସତୀ ସାବିତ୍ରୀଙ୍କ ନାମ ସର୍ବପ୍ରଥମେ ଆସେ। ତେଣୁ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛୁ ଆଜିର ଏଇ ଖାସ ଭିଡିଓକୁ। ଆଜି ମୁଁ ଆପଣଙ୍କୁ ସେହି ନାରୀ ଶକ୍ତି ବିଷୟରେ କହିବାକୁ ଯାଉଛି, ଯେ ସ୍ୱୟଂ ଦେବତାଙ୍କୁ ମଧ୍ୟ ଜିଣି ନେଇଥିଲେ। ବନ୍ଧୁଗଣ, ମହାଭାରତ ହେଉଛି ଏମିତି ଏକ ହିନ୍ଦୁ ଧାର୍ମିକ ଗ୍ରନ୍ଥ, ଯେଉଁଥିରେ ଆମକୁ ଅନେକ ପୌରାଣିକ ଚରିତ୍ର ବିଷୟରେ ଜାଣିବାକୁ ମିଳେ। ଏଥିରେ ଏମିତି ଏକ କାହାଣୀ ହେଉଛି ସାବିତ୍ରୀ ଏବଂ ସତ୍ୟବାନଙ୍କର। ଏହା ସେହି ସମୟର କଥା, ଯେତେବେଳେ ଯୁଧିଷ୍ଠିର ମାର୍କଣ୍ଡେୟ ମୁନିଙ୍କୁ ପଚାରିଥିଲେ ଯେ କଣ ଦ୍ରୌପଦୀଙ୍କ ଭଳି ଅନ୍ୟ କୌଣସି ସ୍ତ୍ରୀ ମଧ୍ୟ ଏତେ ପବିତ୍ର ହୋଇପାରିବେ, ଯିଏ ରାଜକୂଳରେ ଜନ୍ମ ହୋଇଥିବେ, କିନ୍ତୁ ନିଜ ପତି ଧର୍ମ ପାଳନ କରିବା ପାଇଁ ଜଙ୍ଗଲେ ଜଙ୍ଗଲେ ଘୁରି ବୁଲୁଥିବେ? ଯୁଧିଷ୍ଠିରଙ୍କ ଏହି ପ୍ରଶ୍ନର ଉତ୍ତର ଦେଇ ମୁନି କହିଲେ ଯେ ଦ୍ରୌପଦୀଙ୍କ ପୂର୍ବରୁ ମଧ୍ୟ ସାବିତ୍ରୀ ନାମକ ଜଣେ ସ୍ତ୍ରୀ ଥିଲେ। ସେ ଏମିତି ଏକ କଠିନ ପତିବ୍ରତା ଧର୍ମ ପାଳନ କରିଥିଲେ ଯେ ତାଙ୍କ ଆଗରେ ସ୍ୱୟଂ ଦେବତା ମଧ୍ୟ ହାର ମାନି ଯାଇଥିଲେ। ଯୁଧିଷ୍ଠିରଙ୍କୁ କାହାଣୀ ଶୁଣାଇ ମୁନି କହିଲେ, ମଦ୍ର ଦେଶରେ ଅଶ୍ୱପତି ନାମକ ଜଣେ ବହୁତ ଧାର୍ମିକ ରାଜା ଥିଲେ। ତାଙ୍କ କନ୍ୟାଙ୍କ ନାମ ଥିଲା ସାବିତ୍ରୀ। ଯେତେବେଳେ ସାବିତ୍ରୀ ବିବାହ ଯୋଗ୍ୟ ହେଲେ, ମହାରାଜା ବହୁତ ଚିନ୍ତିତ ରହିବାକୁ ଲାଗିଲେ। ଦିନେ ମହାରାଜା ସାବିତ୍ରୀଙ୍କୁ କହିଲେ, "ଝିଅ, ଏବେ ତୁମେ ବିବାହ ଯୋଗ୍ୟ ହେଇଗଲଣି। ତେଣୁ ନିଜେ ହିଁ ନିଜର ଯୋଗ୍ୟ ବର ବାଛି ତାଙ୍କୁ ବିବାହ କର।" ରାଜା କହିଲେ ଯେ ଧର୍ମଶାସ୍ତ୍ର ଅନୁଯାୟୀ କନ୍ୟା ବିବାହ ଯୋଗ୍ୟ ହେବା ପରେ ଯେଉଁ ପିତା କନ୍ୟାଦାନ କରନ୍ତି ନାହିଁ, ସେ ନିନ୍ଦନୀୟ। ଏହା ଶୁଣି ସାବିତ୍ରୀ ନିଜ ବର ସନ୍ଧାନରେ ବାହାରି ପଡ଼ିଲେ। କିଛି ଦିନ ପରେ ଦିନେ ମଦ୍ରରାଜ ଅଶ୍ୱପତି ନିଜ ସଭାରେ ଦେବର୍ଷି ନାରଦଙ୍କ ସହ କଥା ହେଉଥିଲେ। ଠିକ ସେତିକି ବେଳେ ସାବିତ୍ରୀ ଆସି ଦରବାରରେ ପହଞ୍ଚିଲେ। ରାଜାଙ୍କ ପ୍ରଶ୍ନର ଉତ୍ତର ଦେଇ ସାବିତ୍ରୀ ଜଣାଇଲେ ଯେ ସେ ଶାଲ୍ୟ ଦେଶର ରାଜପୁତ୍ରଙ୍କୁ ନିଜର ସ୍ୱାମୀ ରୂପେ ଗ୍ରହଣ କରିଛନ୍ତି। ସେ ଜଙ୍ଗଲରେ ବଢିଛନ୍ତି ଏବଂ ତାଙ୍କର ନାମ ହେଉଛି ସତ୍ୟବାନ। ସେତେବେଳେ ନାରଦ ମୁନି କହିଲେ, "ହେ ରାଜେନ୍ଦ୍ର, ଏହା ବହୁତ ଦୁଃଖର କଥା ଯେ ଏହି ବରଙ୍କ ଠାରେ ଗୋଟିଏ ବଡ ଦୋଷ ଅଛି।" ରାଜା ଆଶ୍ଚର୍ଯ୍ୟ ହୋଇ ପଚାରନ୍ତି। ନାରଦ ମୁନି କହିଲେ, ସାବିତ୍ରୀ ଯେଉଁ ବରକୁ ବାଛିଛନ୍ତି, ତାଙ୍କର ଆୟୁଷ ବହୁତ କମ। ଆଜିଠାରୁ ଠିକ ଗୋଟିଏ ବର୍ଷ ପରେ ତାଙ୍କର ମୃତ୍ୟୁ ହୋଇଯିବ। ଏହା ଶୁଣି ସାବିତ୍ରୀ ଭରା ସଭାରେ କହିଲେ, "ମୁଁ ନିଜ ବର ଚୟନ କରିସାରିଛି ଏବଂ ଏବେ ମୁଁ ତାଙ୍କୁ ହିଁ ବିବାହ କରିବି।" ସାବିତ୍ରୀଙ୍କ ଜିଦ୍ ଆଗରେ ମହାରାଜ ହାର ମାନିଲେ ଏବଂ ଖୁବ ଧୁମଧାମରେ ସତ୍ୟବାନ ଓ ସାବିତ୍ରୀଙ୍କ ବିବାହ କରାଇଦେଲେ। କିନ୍ତୁ ଯେମିତି ଯେମିତି ସମୟ ବିତୁଥିଲା, ସତ୍ୟବାନଙ୍କର ମୃତ୍ୟୁର ସମୟ ପାଖେଇ ଆସୁଥିଲା, ସାବିତ୍ରୀଙ୍କୁ ନାରଦ ମୁନିଙ୍କ କଥା ବାର ବାର ମନେ ପଡୁଥିଲା। ସତ୍ୟବାନଙ୍କ ମୃତ୍ୟୁର 4 ଦିନ ପୂର୍ବରୁ ସାବିତ୍ରୀ 3 ଦିନିଆ କଠୋର ବ୍ରତ ପାଳନ କଲେ। ଯେତେବେଳେ ସତ୍ୟବାନ ଜଙ୍ଗଲକୁ କାଠ କାଟିବାକୁ ବାହାରିଲେ, ସାବିତ୍ରୀ ମଧ୍ୟ ଜିଦ୍ ଧରି ତାଙ୍କ ସାଥିରେ ଗଲେ। ସତ୍ୟବାନ ଯେତେବେଳେ କାଠ କାଟିବାକୁ ଲାଗିଲେ, ହଠାତ୍ ତାଙ୍କ ଶ୍ୱାସ ଖରାପ ହେବାକୁ ଲାଗିଲା। ସେ ସାବିତ୍ରୀଙ୍କୁ କହିଲେ, "ମତେ ଭଲ ଲାଗୁନାହିଁ। ମୋ ଭିତରେ ଆଉ ବସିବାର ଶକ୍ତି ମଧ୍ୟ ନାହିଁ।" ସାବିତ୍ରୀ ନିଜ ସ୍ୱାମୀଙ୍କ ମୁଣ୍ଡକୁ ନିଜ କୋଳରେ ରଖିଲେ। ଠିକ ସେତିକି ବେଳେ ସେଠାରେ ଏକ ଭୟଙ୍କର ରୂପ ଦେଖାଗଲା, ଯାହାଙ୍କ ହାତରେ ଏକ ପାଶ ଥିଲା। ବନ୍ଧୁଗଣ, ସେ ଥିଲେ ସ୍ୱୟଂ ଯମରାଜ, ଯିଏ ସତ୍ୟବାନଙ୍କ ପ୍ରାଣ ନେବାକୁ ଆସିଥିଲେ। ଯମରାଜ ସତ୍ୟବାନଙ୍କ ଶରୀରରୁ ପ୍ରାଣ ବାହାର କରି ତାକୁ ପାଶରେ ବାନ୍ଧି ଦକ୍ଷିଣ ଦିଗକୁ ଚାଲିବାକୁ ଲାଗିଲେ। ଏହା ଦେଖି ସାବିତ୍ରୀ କହିଲେ, "ହେ ଦେବ, ମୋ ସ୍ୱାମୀଙ୍କୁ ଯେଉଁଆଡେ ନିଆଯିବ, ମୁଁ ମଧ୍ୟ ସେଠାକୁ ଯିବି।" ଯମରାଜ ତାଙ୍କୁ ଅନେକ ବୁଝାଇଲେ ଏବଂ କହିଲେ, "ମୁଁ ତାଙ୍କ ପ୍ରାଣ ଫେରାଇ ପାରିବି ନାହିଁ। ତୁମେ ଚାହିଁଲେ ଅନ୍ୟ କୌଣସି ବର ମାଗିନିଅ।" ପ୍ରଥମ ବର, ସାବିତ୍ରୀ ନିଜ ଶ୍ୱଶୁରଙ୍କ ଦୃଷ୍ଟି ଶକ୍ତି ଫେରାଇ ଦେବାକୁ ମାଗିଲେ। ଯମରାଜ ତଥାସ୍ତୁ କହିଲେ। ଦ୍ୱିତୀୟ ବର, ସେ ମାଗିଲେ ଯେ ତାଙ୍କ ଶ୍ୱଶୁରଙ୍କ ହାରି ଯାଇଥିବା ରାଜ୍ୟ ତାଙ୍କୁ ଫେରି ମିଳୁ। ଯମରାଜ ପୁଣି ତଥାସ୍ତୁ କହିଲେ। ତୃତୀୟ ବର, ସେ ମାଗିଲେ ଯେ ତାଙ୍କ ପିତାଙ୍କୁ 100 ପୁତ୍ର ପ୍ରାପ୍ତି ହେଉ। ଯମରାଜ ଏହାକୁ ମଧ୍ୟ ସ୍ୱୀକାର କଲେ। କିନ୍ତୁ ସାବିତ୍ରୀ ତଥାପି ଯମରାଜଙ୍କ ପଛେ ପଛେ ଚାଲିଥିଲେ। ଶେଷରେ ଯମରାଜ ବିରକ୍ତ ହୋଇ କହିଲେ, "ସାବିତ୍ରୀ, ଏବେ ତୁମେ ଫେରିଯାଅ। ଚାହିଁଲେ ଶେଷ ଥର ପାଇଁ ଆଉ ଗୋଟିଏ ବର ମାଗିପାର।" ସେତେବେଳେ ଚତୁରୀ ସାବିତ୍ରୀ କହିଲେ, "ମତେ ସତ୍ୟବାନଙ୍କ ଠାରୁ 100 ଯଶସ୍ୱୀ ପୁତ୍ର ପ୍ରାପ୍ତ ହେଉ।" ଯମରାଜ ତରବରରେ ଧ୍ୟାନ ନ ଦେଇ କହିଲେ, "ତଥାସ୍ତୁ।" ଯମରାଜ ପୁଣି ସତ୍ୟବାନଙ୍କ ପ୍ରାଣ ଧରି ଆଗକୁ ବଢିବାକୁ ଲାଗିଲେ। ସାବିତ୍ରୀ କହିଲେ, "ମୁଁ କିପରି ଫେରିବି ପ୍ରଭୁ? ଆପଣ ହିଁ ତ ମତେ ସତ୍ୟବାନଙ୍କ ଠାରୁ 100 ପୁତ୍ର ପ୍ରାପ୍ତିର ଆଶୀର୍ବାଦ ଦେଇଛନ୍ତି। ମୋ ସ୍ୱାମୀଙ୍କ ବିନା ଏହା କିପରି ସମ୍ଭବ?" ଏହା ଶୁଣି ଯମରାଜ ଆଶ୍ଚର୍ଯ୍ୟ ହୋଇଗଲେ। ଶେଷରେ ସାବିତ୍ରୀଙ୍କ ଦୃଢ ନିଶ୍ଚୟ ଓ ବୁଦ୍ଧିମତା ଆଗରେ ସ୍ୱୟଂ ଯମରାଜ ମଧ୍ୟ ହାର ମାନିଗଲେ ଏବଂ ସତ୍ୟବାନଙ୍କୁ ପୁନର୍ଜୀବିତ କଲେ। ତେଣୁ ବନ୍ଧୁଗଣ, ଏହା ଥିଲା ସତୀ ସାବିତ୍ରୀଙ୍କ ସେଇ ଅଦ୍ଭୁତ କାହାଣୀ, ଯାହାଙ୍କ ନାରୀ ସତୀ ଆଗରେ ଯମରାଜ ନିଜେ ହାର ମାନି ନେଇଥିଲେ ଏବଂ ତାଙ୍କ ସ୍ୱାମୀଙ୍କୁ ଜୀବନ ଦାନ ଦେଇଥିଲେ। ଆଜିର ଏହି ଭିଡିଓରେ ବସ୍ ଏତିକି। ଯଦି ଆପଣଙ୍କୁ ଏହି ପୌରାଣିକ କାହାଣୀଟି ପସନ୍ଦ ଆସିଥାଏ, ତେବେ ନିଶ୍ଚୟ ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଏବେ ମତେ ବିଦାୟ ଦିଅନ୍ତୁ। ଖୁବ ଶୀଘ୍ର ଫେରିବି ଆଉ ଏକ ନୂଆ ପୌରାଣିକ କାହାଣୀ ସହିତ। ସେତେବେଳେ ପର୍ଯ୍ୟନ୍ତ ନିଜର ଏବଂ ନିଜ ପରିବାରର ଖୁବ ଧ୍ୟାନ ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।